ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଜ୍ଞାନ ଓ ବିଜ୍ଞାନ ମେଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ସିବିଇଓ ଶ୍ରୀମତୀ ନମିତା ପାଣିଗ୍ରାହୀ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ମାଧବ ଚନ୍ଦ୍ର ମହାପାତ୍ର, ପରିଚାଳନା ସମିତିର ସଦସ୍ୟ ଦିନବନ୍ଧୁ ତ୍ରିପାଠୀ ଉପସ୍ଥିତ ଥିଲେ। ଏହି ଅବସରରେ ଶିଶୁ ବର୍ଗ ଓ କିଶୋର ବର୍ଗରେ ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପ୍ରୟୋଗ ଓ ଗଣିତ ପ୍ରକଳ୍ପ ପ୍ରୟୋଗ ଓ ପତ୍ରବାଚନ ଓ ଆଚାର୍ଯ୍ୟ ପତ୍ରବାଚନ ଇତ୍ୟାଦି ପ୍ରତିଯୋଗିତାରେ 200 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 100 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ବୈଶାଳୀ ମହାପାତ୍ର। ସଭା କାର୍ଯ୍ୟ ଶେଷରେ ବିଜ୍ଞାନ ସଂସଦର ଛାତ୍ର ସତ୍ୟଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଆଜ୍ଞା, ମୋ ପରିଚୟ ଦିଅନ୍ତୁ। ରବୀନ୍ଦ୍ର କୁମାର ନନ୍ଦ, ପ୍ରଧାନମନ୍ତ୍ରୀ ସରସ୍ୱତୀ ଶିଶୁ ବିଦ୍ୟାଳୟ। ସାର୍, ଆଜିର ଯେଉଁ ଜ୍ଞାନ ବିଜ୍ଞାନ ମେଳା ହେଉଛି ସେ ବିଷୟରେ ଟିକେ ଜଣାନ୍ତୁ। ଆମର ଏଇ ଯେଉଁ ଜ୍ଞାନ ବିଜ୍ଞାନ ମେଳା ଚାଲିଛି, ଏଇଟା ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା, ଅର୍ଥାତ୍ ପ୍ରତିବର୍ଷ ଆମର ଏଇ ଜ୍ଞାନ ବିଜ୍ଞାନ ମେଳା ଚାଲିଛି। ଆଗରୁ ବିଜ୍ଞାନ ମେଳା ଚାଲୁଥିଲା, ଏବେ ଜ୍ଞାନ ତ ଆସନ୍ତି ଯୋଡ଼ି ଦିଆଯାଇଛି। ଜ୍ଞାନ ମାନେ ସଂସ୍କୃତି ଜ୍ଞାନ, ବୈଦିକ ଗଣିତ, ପତ୍ରବାଚନ ଏସବୁ ଯୋଡ଼ି ଦିଆଯାଇଛି, ଯାହାଫଳରେ ତାକୁ ଜ୍ଞାନ ବିଜ୍ଞାନ ମେଳା ବୋଲି ଆମେ କହୁଛୁ। ଏବଂ 1995 ଏହି ବିଦ୍ୟାଳୟରେ ପ୍ରତିବର୍ଷ ବିଜ୍ଞାନ ମେଳା ପାଳିତ ହୋଇ ଆସୁଛି। ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି, ଆଉ କେତେ ଦିନ ଆପଣଙ୍କର ଶିଶୁ ମନ୍ଦିର ଚାଲିବ? ଏ ଯେଉଁ ଜ୍ଞାନ ବିଜ୍ଞାନ ମେଳା ଚାଲିଛି, ଆଜି ତ ଦେଖୁଛନ୍ତି ଯାହା ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଜ୍ଞାନ ବିଜ୍ଞାନ ମେଳା ଚାଲିଛି। ଏ ଜ୍ଞାନ ବିଜ୍ଞାନ ମେଳାରୁ ଯେଉଁମାନେ ଯେଉଁ ଯେଉଁ ବିଷୟରେ ସବୁ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ତାପରେ ପୁରୀ ସଂକୁଳ ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେବେ। ସେଠୁ ଯେଉଁମାନେ ପୁଣି ଉତ୍ତୀର୍ଣ୍ଣ ହେବେ, ପ୍ରଥମ ସ୍ଥାନ ଅଧିକାର କରିବେ, ସେଠାରେ ପୁରୀ ବିଭାଗରେ ଭାଗ ନେବେ। ପୁରୀ ବିଭାଗରେ ଯେଉଁମାନେ ଭାଗ ଦେବେ, ତାପରେ ସେମାନେ ସମ୍ଭାଗରେ ଭାଗ ନେବେ। ତାପରେ ସମ୍ଭାଗ ସରିଲା ପରେ ଆମର ପ୍ରାଦେଶିକ ବା ଯାହାକୁ ଆମେ କହିବା ଅଲ୍ ଓଡ଼ିଶା ସ୍ତରରେ ସେଠି ତାର ଭାଗ ନେବେ। ତାପରେ ପୁଣି କ୍ଷେତ୍ରୀୟ, ଅର୍ଥାତ୍ ତିନିଟା ଷ୍ଟେଟ୍କୁ ନେଇ ଗୋଟେ ଗୋଟେ କ୍ଷେତ୍ର, ସେଠି ଭାଗ ନେବେ। ସେଠୁ ଜିତିଲା ପରେ ଅଖିଳ ଭାରତୀୟ, ଯାହାକୁ ଆମେ ଅଲ୍ ଇଣ୍ଡିଆ କହୁଛେ, ସେଠି ଭାଗ ନେବେ। ସେଇ ଅଖିଳ ଭାରତୀୟ ପାଖରେ ଫାଷ୍ଟ ହେଲା ପରେ ସେଇଠି ଆମର ଜ୍ଞାନ ବିଜ୍ଞାନ ମେଳା ସରିବ, ଯାହାକି ପ୍ରାୟ ଅକ୍ଟୋବର ଶେଷ ଯାଏଁ ଏ ଜିନିଷ ଚାଲିବ। ପେରିପାରିଛି ତୁମ ନାଁ ଓ ପରିଚୟ ଦିଅ। ଆଜି ଯେଉଁ ଜ୍ଞାନ ବିଜ୍ଞାନ ମେଳା ଚାଲିଛି, ସେ ଜ୍ଞାନ ବିଜ୍ଞାନ ମେଳାରେ କ'ଣ ଜ୍ଞାନ ଅର୍ଜନ କଲ, କ'ଣ ବିଜ୍ଞାନ ଅର୍ଜନ କଲ? କ'ଣ ତା ଦେହରେ ଅନ୍ୟମାନଙ୍କୁ ବେନିଫିଟ୍ ହବ, କ'ଣ ତମେ ବିଜ୍ଞାନଟା ଦେଖାଉଛ? ତାର ପ୍ରଣାଳୀ କ'ଣ, ତାର କେମିତି କ'ଣ ସେଟା କରାଯାଏ ଟିକେ ବୁଝେଇଲ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ।